ଜଳେଶ୍ୱର ଅବକାରୀ ଓ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ମିଳିତ ଭାବରେ ରାଇବଣିଆ ଥାନା ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ସେହି 50 ଲିଟର ଦେଶୀ ମଦ ସହିତ 190 ଲିଟର ପଚ୍ ଏବଂ 5 ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ ବହୁ ଦେଶୀ ମଦ ପ୍ରସ୍ତୁତ ପାର୍ଟି ଗୁଡ଼ିକ ଗଢ଼ି ଉଠିଛି, ଯାହାକୁ ନେଇ ଜଳେଶ୍ୱର ଅବକାରୀ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଅବକାରୀ, ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍, ଜଳେଶ୍ୱର ଅତିରିକ୍ତ ତହସିଲଦାର ଏବଂ ଜଳେଶ୍ୱର ପୋଲିସର ଏକ ଟିମ୍ ମିଳିତ ଭାବରେ ରାଇବଣିଆ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ ସେହି 50 ଲିଟର ଦେଶୀ ମଦ, 190 ଲିଟର ପଚ୍ ସହିତ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିବା ସହିତ 5 ଜଣ ମଦ ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।